ତେଣୁ ଆଜି ଏକ ବହୁତ ସଫଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରିଲା। ପାଖାପାଖି 70,000 କୋଟି ଟଙ୍କାର ଆର୍ଥିକ ଅନୁଦାନ, ଶିଳାନ୍ୟାସ, ଉଦ୍ଘାଟନ, ଲୋକାର୍ପଣ, ନୂଆ ନୂଆ ପ୍ରକଳ୍ପ ଆଜି ନରେନ୍ଦ୍ର ମୋଦି ମହାଶୟ ସମ୍ବଲପୁରର IIM କ୍ୟାମ୍ପସରୁ କଲେ। ତା ଉପରାନ୍ତ ଏକ ବିଶାଳ ଜନସଭାକୁ ସମ୍ବୋଧିତ ବି କଲେ। ମୋଦି ଗ୍ୟାରେଣ୍ଟି ହିଁ ଆଜି ମୂଳ ବିଷୟ। ଦେଶର ଗରିବ ଲୋକମାନେ ହିମାଳୟ ଭଳିଆ ସଂକଳ୍ପ ନେଇଛନ୍ତି, ସମୁଦ୍ର ଭଳିଆ ଗଭୀରତାର ସହ ସମ୍ପର୍କ ସଂକଳ୍ପ ନେଇଛନ୍ତି। ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ କରିବେ। ଗୋଟିଏ ମୋଦି ଲହର ଆଜି ଦେଶରେ ବିଶେଷ କରିକି ମହିଳା, କୃଷକ, ଯୁବକ ଆଉ ଗରିବମାନଙ୍କ ଭିତରେ ଅଛି। ଆଜିର ଜନସଭା, ଲକ୍ଷାଧିକ ଲୋକଙ୍କର ଜନସଭା ତାର ସ୍ପଷ୍ଟ ପ୍ରମାଣ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।